ରାତିରେ କାହିଁ କାମ କରୁଛନ୍ତି ଆପଣ ଏଠି? ଦାନିରେ କଣ କି ବାତ୍ୟା ହଉଛି? ଦାନି ବାତ୍ୟା। ଦାନି ବାତ୍ୟାରେ ଘରକୁ ନ ଯାଇ ରାତି ବର୍ତ୍ତମାନ କେତେଟା ହେଲାଣି ମୋବାଇଲଟା ଦେଖନ୍ତୁ। ବର୍ତ୍ତମାନ ମୋବାଇଲଟା ହେଲା 2:37। 2:37ରେ ପିଲାମାନେ କାମ କରୁଛନ୍ତି। ଆମର ତାର ଖୋଲାଖୋଲି ଚାଲିଛି। ଆଉ ସକାଳୁ 8ଟା ବେଳକୁ ଲ୍ୟାଣ୍ଡଫଲ୍ କରିବ ଢାମରାରେ। ସେଥିପାଇଁ ବହୁ ବ୍ୟସ୍ତବହୁଳ ଭିତରେ ପିଲାମାନେ ଖୋଲି ଖାଲି ଚାଲିଛନ୍ତି ସବୁ। ଖାଇଲେ ବି ବହୁତ ଲେଟର 1:30ଟା ବେଳେ ଭାତ ଖାଇଲେ। ଅଣ୍ଡା ଝୋଳ ହେଇଥିଲା ତାଙ୍କ ପାଇଁ। ଆଉ ସେ ମଝିରେ ମଝିରେ ଟିକେ ମଦ ହେଇଥାନ୍ତା, ଟିକେ ହେଇପାରିଲାନି ମଦ ବ୍ୟବସ୍ଥା। ସେଥିପାଇଁ ମନ ଦୁଃଖ ଅଛି ସେମାନଙ୍କର। ଆଉ ସେଇଟା କାଲି ତାଙ୍କର ପୂରଣ କରିବା ମନ ଦୁଃଖଟା। ଛୁଆଟା ବହୁତ କଷ୍ଟ କରୁଛି ଆମର ଲିଟୁ। ତାର ଏଥର ଗୋଟେ ଠିକ୍ କରିକି ମୁଁ ଦେମି ତା ନାଗି ଗୋଟେ। ଏଇ ପିଲାଟିକୁ ଭାରି ଭୟ ଲାଗୁଛି ରାତିର କାମ କରିବା ପାଇଁ। ଅନ୍ଧାରରେ ଛାଡ଼ିଦେଲା ବେଳକୁ ଛୁଆଟା କାମ କରିବା ପାଇଁ ଭାରି ଭୟ ଲାଗୁଛି ହେଲା। ଜାଣିପାରିଲୁନି ତତେ ଭୟ ଲାଗୁଛି ଏଠି କାମ କରିବା ପାଇଁ ନା କି? ଡର ମାଣ୍ଡିବ ନା ଜଙ୍ଗଲ ଏରିଆ, ଭୂତ ଏରିଆ। ଭୂତ ଏରିଆ, ଭୂତ ଏରିଆଟା। ଆଉ ଚନ୍ଦନପୁରଟା ଖାସ୍ ଏରିଆ ତ ଭୂତ ଏରିଆ। ଚନ୍ଦନପୁର ହଉ ଏବେ ତ କାମ ସରିବା ପରେ ହେଇଗଲାଣି। ସକାଳୁ ଘରକୁ ଯାଇ କ'ଣ କରିବେ ସବୁ? କ'ଣ କରିବି? ପୁଅକୁ ଦେଖିବି। ପୁଅକୁ ଦେଖିବ? ଆଉ ହଉ, ତାପରେ ଆପଣ କ'ଣ କରିବେ ଘରକୁ ଯାଇକି? ଆମେ ଦାନିକି ଦାନ କରିମୁ। ଆଉ ଦାନିକି ଦାନ କରିବେ? ହଉ, ଦାନ କରିବେ ନା ଦାନ ମାଗିବେ? ଦାନ ମାଗିମୁ, ଦାନ କରିମୁ। ଆମେ ଦାନ ମାଗି ପାରିବୁନି। ହଉ, ଦାନ ମାଗିବେନି। ଶଙ୍ଖ ଆଉ ଦୀପ ଦେଇକି